ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇନ୍ସପାୟାରିଂ ଓଡ଼ିଆକୁ। ଦର୍ଶକ ବନ୍ଧୁ, ଆଜି ଗୋଟେ ବହୁତ ବଢ଼ିଆ ଷ୍ଟୋରି ଶୁଣିବା, ଯେଉଁଥିରୁ ନିଶ୍ଚିତ ଭାବେ ଆପଣଙ୍କୁ ମୋଟିଭେସନ୍ ଆଉ ଇନ୍ସପିରେସନ୍ ମିଳିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଷ୍ଟୋରି। ଦିନେ ବହୁତ ବଡ଼ ଜୋତା କମ୍ପାନୀର ବସ୍ ତାର ଗୋଟିଏ ସେଲ୍ସମ୍ୟାନକୁ ଗୋଟିଏ ଗାଁକୁ ପଠାଇଲେ ତାର ଜୋତା ସେଲିଂ କରିବା ପାଇଁ। ସେ ସେଲ୍ସମ୍ୟାନ ମଧ୍ୟ ସେ ଗାଁକୁ ଗଲେ ଏବଂ ଯାଇକି ପହଞ୍ଚି ଦେଖିଲେ, ସେ ଗାଁର କୌଣସି ବ୍ୟକ୍ତି ଜୋତା ଚପଲ କିଛି ପିନ୍ଧୁନାହାନ୍ତି। ଏହା ଦେଖି ସେ ଭାବିଲେ, ଏଠି ମୁଁ ଜୋତା ଚପଲ ବିକି ପାରିବି ନାହିଁ, କାହିଁକିନା କେହି ତ ପିନ୍ଧୁନାହାନ୍ତି। ସେ ତାଙ୍କ ବସ୍କୁ ଫୋନ୍ କଲେ ଆଉ ଏଠି ବିକି ପାରିବି ନାହିଁ କହିକି ସେ ରିଟର୍ନ ଚାଲିଗଲେ। କିଛି ଦିନ ପରେ ସେଇ କମ୍ପାନୀରେ ପୁଣି ଗୋଟେ ନୂଆ ସେଲ୍ସମ୍ୟାନ୍ ଜଏନ୍ କଲେ ଏବଂ ସେ ନୂଆ ସେଲ୍ସମ୍ୟାନ୍ଟି ବହୁତ ଭଲ ଚାଲାକ ଥିଲେ। ସେ ବସ୍ ଭାବିଲେ, ଏଇ ସେଲ୍ସମ୍ୟାନ୍ଟିକୁ ସେଇ ଗାଁକୁ ପଠାଇବା, ଦେଖିବା ସେ ଜୋତା ସେଲିଂ କରିପାରୁଛନ୍ତି କି ନାହିଁ। ସେଇ ସେଲ୍ସମ୍ୟାନ୍ ଜଣକ ମଧ୍ୟ ସେ ଗାଁକୁ ଗଲେ ଏବଂ ଯାଇକି ଦେଖିଲେ, ସେ ଗାଁରେ କୌଣସି ପ୍ରକାର ବ୍ୟକ୍ତି କୌଣସି ଜୋତା ଚପଲ କିଛି ପିନ୍ଧୁନାହାନ୍ତି, ସବୁ ଖାଲି ପାଦରେ ବୁଲନ୍ତି। ଏହା ଦେଖି ସେ ମଧ୍ୟ ବସ୍କୁ ଫୋନ୍ କଲେ। ଫୋନ୍ ଦେଖି ବସ୍ ଭାବିଲେ, ଏ ମଧ୍ୟ ଫାଷ୍ଟ ସେଲ୍ସମ୍ୟାନ୍ ଭଳି ଜୋତା ବିକି ପାରିବ ନାହିଁ ବୋଲି ଭାବି କହିବେ। କିନ୍ତୁ ତାର ଉତ୍ତର ଶୁଣି ବସ୍ ତାଜୁବ ହୋଇଗଲେ। ସେ କହିଲେ, "ବସ୍, କମ୍ପାନୀରେ ଯେତିକି ଜୋତା ଚପଲ ଅଛି ସବୁ ପଠାନ୍ତୁ, ମୁଁ ନିଶ୍ଚିତ ରୂପେ ଏଠି ବିକିକି ଯିବି।" ସେ ମଧ୍ୟ ତାହା କଲେ। ସେ ସେଠାରେ ଯାଇ ଜୋତା ପିନ୍ଧିବାର ଆବଶ୍ୟକତା କ'ଣ, ତାର ଉପକାରିତା କ'ଣ, ସେ ଲୋକମାନଙ୍କୁ ବୁଝାଇଲେ ଏବଂ ସମସ୍ତ ପ୍ରକାର ଜୋତା ଚପଲ ସେଠି ବିକି ସଫଳତାର ସହ କମ୍ପାନୀକୁ ଫେରିଲେ। ଦର୍ଶକ ବନ୍ଧୁ, ଏ ଷ୍ଟୋରିରୁ ଆମେ କ'ଣ ଶିଖିଲେ ନା, ସେ ପ୍ରଥମ ସେଲ୍ସମ୍ୟାନ୍ ଆଉ ଦ୍ୱିତୀୟ ସେଲ୍ସମ୍ୟାନ୍ ମଧ୍ୟରେ କେବଳ ଗୋଟିଏ ଜିନିଷ ହିଁ ଫରକ ଥିଲା, ତାହା ଥିଲା ମାଇଣ୍ଡ ସେଟ୍। ଦର୍ଶକ ବନ୍ଧୁ, ଯେକୌଣସି କାମ କରିବା ପୂର୍ବରୁ ଯଦି ଆପଣଙ୍କ ମାଇଣ୍ଡ ସେଟ୍ ଠିକ୍ ନଥାଏ, ତାହେଲେ ଆପଣ ସେଇ କାମ କେବେ ମଧ୍ୟ କରିପାରିବେ ନାହିଁ। ଓଡ଼ିଆରେ ଗୋଟେ କଥା ଅଛି, ଦେଖିବା ଦୃଷ୍ଟିକୋଣ ବଦଳାନ୍ତୁ, ଦେଖିବେ ଜୀବନ ନିଶ୍ଚିତ ରୂପେ ବଦଳିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।